ବହୁତ ପ୍ରକାର ଲୋକ ଅଛନ୍ତି, କିନ୍ତୁ ଆମେ କ'ଣ ସମସ୍ତଙ୍କୁ ଜାଣିଛେ? ନା, ଏଥିରୁ କେବଳ ଅଳ୍ପ କିଛି ଲୋକଙ୍କୁ ଆମେ ଜାଣୁ, ଆଉ ଯାହାକୁ ଭଲ ଭାବରେ ଜାଣୁ ସେ ହେଲା ଆମ ପରିବାର। ପରିବାର ମାନେ କ'ଣ? ପରିବାର ମାନେ ସେହି ଲୋକ ଯେଉଁମାନଙ୍କ ସହ ଆମେ ରହୁ, ଯାହା ସହିତ ଆମର କିଛି ସମ୍ପର୍କ ରହିଥାଏ। ଦୁନିଆରେ ବିଭିନ୍ନ ପ୍ରକାର ପରିବାର ରହିଛି। ପିଲାମାନେ ମନେ ଅଛି ଚାପ୍ଟର 4ରେ ଆମେମାନେ ରାଜୁର ପରିବାର ବିଷୟରେ ଜାଣିଲେ। ରାଜୁର ପରିବାରରେ କିଏ କିଏ ଅଛନ୍ତି ଦେଖ ଆଉ ମନେ ପକାଅ। ଏ ହେଉଛନ୍ତି ରାଜୁର ମା, ତାର ବାପା, ତାର ସାନ ଭଉଣୀ ଦୀପିକା ଆଉ ତା ଜେଜେମା। ରାଜୁର ପରିବାରରେ ସମୁଦାୟ 5 ଜଣ ସଦସ୍ୟ ରହିଛନ୍ତି। ଆଉ ପିଲାମାନେ ତୁମମାନଙ୍କୁ ପୁଷ୍ପା କଥା ମନେ ଅଛି? ପୁଷ୍ପା ରାଜୁ ଘରେ କାମ କରିବାକୁ ଆସୁଥିଲା। ପୁଷ୍ପାର ପରିବାରରେ କିଏ କିଏ ଅଛନ୍ତି ତା ପରିବାରର ଛବି ଦେଖି ମନେ ପକାଇବା। ଏମାନେ ହେଲେ ପୁଷ୍ପାର ମା ଆଉ ବାପା। ଏମାନେ ହେଉଛନ୍ତି ତାର 2 ଜଣ ସାନ ଭାଇ, ଆଉ ଏ ହେଲା ପୁଷ୍ପାର ଭଉଣୀ। ପୁଷ୍ପା ଘରେ ତାର ଦାଦା ପୁଅ ଭାଇ ବି ରହେ। ତା ଦାଦା ପୁଅ ଭାଇ ଜଣେ ଦିନ ମଜୁରିଆ। ପୁଷ୍ପାର ବାପା ଧୋବା ଆଉ ମା ଇସ୍ତ୍ରୀ କାମ କରନ୍ତି। ଛୋଟ ଭାଇ ବି ପୁଷ୍ପାର ମାଆଙ୍କୁ କାମରେ ସାହାଯ୍ୟ କରେ। ବାକି ଘରର ସବୁ ଛୋଟ ପିଲାମାନେ ସ୍କୁଲ ଯାଆନ୍ତି। ଆଜି ସେ ଯେଉଁ ରିକ୍ସାବାଲା ସହିତ ଯାଉଛି ତା ନାଁ ଆସିଫ। ପୁଷ୍ପାକୁ ଛାଡ଼ିବା ପରେ ଆସିଫ ନିଜ ଘରକୁ ଯିବାକୁ ବାହାରିଲା। ଆସିଫର ଘରେ 3 ଜଣ ସଦସ୍ୟ ଅଛନ୍ତି। ସେ, ତା ସ୍ତ୍ରୀ ଆସ୍ମା ଆଉ ତାର କୁନି ଝିଅ ହିନା। ହିନାକୁ ଆସିଫ ଆଉ ଆସ୍ମା ପୋଷ୍ୟ ଭାବରେ ନେଇଛନ୍ତି, ଆଉ ତାକୁ 2 ଜଣ ବହୁତ ଭଲ ପାଆନ୍ତି। ଆସିଫର ଘର ତଳେ ଏକ କିରାନା ଦୋକାନ ରହିଛି ଯାହାକୁ ବାଲାଜୀ ଚଲାଏ। ସେ ନିଜ ଝିଅ ରାମ୍ୟା ସହିତ ଦୋକାନ ପଛପଟେ ହିଁ ରହେ। କିଛି ଦିନ ପୂର୍ବେ ଗୋଟେ ଦୁର୍ଘଟଣାରେ ତାଙ୍କ ସ୍ତ୍ରୀଙ୍କର ସ୍ୱର୍ଗବାସ ହୋଇଯାଇଥିଲା। ଦୁର୍ଘଟଣା ପରେ ବାଲାଜୀର ଡାହାଣ ଗୋଡ଼ରେ ବି ଆଘାତ ହୋଇଥିଲା। ସେଇ କାରଣରୁ ସେ ଛୋଟେଇ ଛୋଟେଇ ଚାଲନ୍ତି। ରାମ୍ୟା ତାର ବାପାଙ୍କର ବହୁତ ଧ୍ୟାନ ରଖେ, ଆଉ ଦୋକାନ କାମରେ ବି ସାହାଯ୍ୟ କରେ। ଦେଖିଲ ପିଲାମାନେ କେତେ ଭିନ୍ନ ଭିନ୍ନ ପ୍ରକାରର ପରିବାର ରହିଛନ୍ତି? କିଛି ବଡ଼, କିଛି ଛୋଟ ଆଉ ଅଲଗା ଅଲଗା ସଦସ୍ୟ ଥିବା ପରିବାର। ତୁମେ ବି ନିଜ ଆଖପାଖରେ ଅଲଗା ଅଲଗା ପରିବାର ଦେଖିଥିବ। ନିଜ ସାଙ୍ଗମାନଙ୍କ ସହିତ କଥା ହୁଅ ଆଉ ଜାଣିବାକୁ ଚେଷ୍ଟା କର କି ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ଆଉ ସେମାନେ ସମସ୍ତେ ଜଣ ଜଣକୁ କିପରି ସାହାଯ୍ୟ କରନ୍ତି।